ଡାଲି କେମିତି ଦଉଛନ୍ତି? ଡାଲି ଆମେ ଓଜନ କରିକି ଦଉଛୁ। ଓହୋ, କିଲୋ କେତେ ଦଉଛନ୍ତି? କିଲୋ 100 ଟଙ୍କା। ଆଉ ସାଇଡ୍ ଦୋକାନରେ କହିଲେ ଅଧ କିଲୋକୁ 50 ଟଙ୍କା, ଆପଣଙ୍କର 100 ଟଙ୍କା। 25 ଟଙ୍କା ଦେଇଦେଉନ, 250 ଗ୍ରାମ ଦେଇଦେବି। ହ୍ୟାଲୋ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି, ମୁଁ ଗୌତମୀ। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ସେ କେତେବେଳେ ରାକା ଭାଇ ହୋଇଯାଆନ୍ତି ତ କେତେବେଳେ ପୁଣି ବୁମ୍ ଧରି ସାମ୍ବାଦିକ ସାଜନ୍ତି, ରାଜୁ ଦାସ। ଆଜି ଆମ ସହ ଯିଏ ଅତିଥି ଅଛନ୍ତି ସେ ହେଲେ ରାଜୁ ଦାସ। ଚାଲନ୍ତୁ ତାଙ୍କୁ ଆମ ଶୋକୁ ୱେଲକମ୍ କରିବା, ତାଙ୍କ ସହ ଢେର ସାରା ଗପିବା। ରାଜୁ, ୱେଲକମ୍ ଟୁ ପ୍ରତିଦିନ ଟିଭି। ଓ ପ୍ରତିଦିନ ଟିଭିର ସବୁ ଦର୍ଶକଙ୍କୁ ମୋର ନମସ୍କାର। ଆଉ ସ୍ପେଶିଆଲି ଯୋଉ ଗୌତମୀ ଆମର ଇଣ୍ଟରଭ୍ୟୁରେ ଅଛନ୍ତି, ସେ ପ୍ରକୃତରେ ମୋର ଜଣେ ପୁରୁଣା ବନ୍ଧୁ। ବହୁତ ଦିନ ପରେ ଗୌତମୀ ଦେଖିକି ମୋତେ ବହୁତ ଖୁସି ଲାଗୁଛି। କ'ଣ ପଚାରୁଛ? କାମ ଦବ ତ? ବଢିଆ ବଢିଆ କାମ ଦବ, ତାହେଲେ ହେଲା। ଆଉ ତମର କ'ଣ ଶୁଖି ଯାଉଛି? ତୋର ମାର ପୁରା ନରମ କରିଦବ। ଆଜ୍ଞା, ମୋର ଅଲରେଡି ନରମ ଅଛି, ମୋତେ ଟାଣ ଦରକାର। ଦର୍ଶକ ବନ୍ଧୁ, ଯେମିତିକି ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ମୋର ଥିଲା କମେଡି ଲାଇନରେ ଯିବା ପାଇଁ, କଳାକାର ହେବା ପାଇଁ, କଳା ଲାଇନରେ ଯିବା ପାଇଁ। ତ ମୁଁ ବହୁତ ଚେଷ୍ଟା ମଧ୍ୟ ପୂର୍ବରୁ କରିଥିଲି, ଏମିତି ନୁହେଁ ଯେ ହଠାତ୍ ହେଇଗଲି। କିନ୍ତୁ ମୋ ଚେଷ୍ଟାଟା ସେତେବେଳେ ଯଦି ଚେଷ୍ଟା ବେଳେ ତ କେହି ଜାଣନ୍ତିନି, କିନ୍ତୁ ଯେତେବେଳେ ଲୋକ ଲୋଚନକୁ ଆମେ ଆସେ, ଲୋକ ଜାଣନ୍ତି, ସେତେବେଳେ ଜାଣନ୍ତି, ଲୋକ ଭାବନ୍ତି ଯେ ହଁ ଗୋଟେ କମେଡ଼ିଆନ୍ ମାର୍କେଟକୁ ଆସିଲା କି ଗୋଟେ କମେଡ଼ିଆନ୍ ଅଛି ଯେ ଭଲ କମେଡ଼ି କରୁଛି। କିନ୍ତୁ ଚେଷ୍ଟା ମୋର ବହୁତ ଦିନ। ମାନେ ତମ ଫିଜିକ୍ସ ଯେମିତିକି ତମେ କମେଡ଼ି ଭଳି କି ଲାଗୁନ କି କମେଡ଼ିଆନ ଭଳିଆ ଲାଗୁନି ଯେ କମେଡ଼ି କରିବ, ତ ମୁଁ ଜାଣିଛି ମୁଁ ହିରୋ ଭଳିଆ ଦେଖିବା ପାଇଁ, କିନ୍ତୁ ତ ଭିଲିଆନ ବି କରିଥାନ୍ତ, ତ ଭିଲିଆନ ହୋଇକି କମେଡ଼ିକୁ କାହିଁକି ଚୁଜ୍ କର? କିନ୍ତୁ ମୁଁ ଭିଲିଆନ ହିରୋ ହେବା ପାଇଁ କେବେ ଚାହିଁନଥିଲି। ମୁଁ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖେ କି ହିନ୍ଦୀ ଫିଲ୍ମ ଦେଖେ, ତା ଦେହରେ ଅନେକ ଚରିତ୍ର ଥାନ୍ତି, ହିରୋ ଥାନ୍ତି, ଭିଲିଆନ ଥାନ୍ତି, ନେଗେଟିଭ କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟର, ଆମର ଯୋଉ କ୍ୟାରେକ୍ଟର ଆର୍ଟିଷ୍ଟ, କମେଡ଼ିଆନ ସମସ୍ତେ ଥାନ୍ତି। କିନ୍ତୁ ଏତେ ଲୋକ ଥିବା ଭିତରେ ମୋତେ ଯୋଉ କ୍ୟାରେକ୍ଟରଟା ବେଶୀ ପସନ୍ଦ ଆସେ ସେମାନେ ହେଉଛନ୍ତି କମେଡ଼ିଆନ। ମୁଁ ତାଙ୍କଠୁ ସେଇଭଳି ହେବା ପାଇଁ ଚେଷ୍ଟା କରେ, ହିରୋ ହେବା ପାଇଁ ଚେଷ୍ଟା କରେ। ଜାଣୁଛ ତ ମନ୍ଦିର ଛୋପରେ ପଚାରୁଛୁ କଣ? ତେବେ ରାଜୁ, ତୁମେ ଏତେ ସାରା କମେଡି ଭିଡିଓ କରିଛ, ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ ହସେଇଛ ବି, ତ ଆମ ଭିୟର୍ସ ମାନଙ୍କ ପାଇଁ ଦେଖ ତମ ଡାଇଲଗରୁ ଯୋଉଟା କି ଆମ ଭିୟର୍ସ ମାନେ ହସିବେ। ବହୁତ ଗୁଡ଼େ ଡାଇଲଗ ଅଛି, ଡାଇଲଗ ହିଁ ବହୁତ ଭାଇରାଲ ହୁଏ। ଗୋଟେ ଭିଡ଼ିଓ ଥିଲା ଆମର ଠୁକୁରା କ୍ୟାମେରା ପେୟାର, ତା ଦେହରେ ଗୋଟେ ଡାଇଲଗ ଥିଲା କାଇଁ ମଳା। ତ ଏମିତି ଆହୁରି ସାହୁବାବୁଙ୍କର ତ ପ୍ରାୟ ଡାଇଲଗ ଫେମସ, ମାନେ ନର୍ମାଲ କଥା ଗୁଡ଼ା ହିଁ ଫେମସ ହେଇଯାଏ, ମାନେ ଲୋକମାନେ ଭଲ ପାଆନ୍ତି ସେ କଥା ଗୁଡ଼ାକୁ। ଭଲ ପାନିଆ ଦବ? ନାଇଁ ନାଇଁ ଭାଇ, ପାନିଆ ନାହିଁ। ଯେ ପାନିଆ ତମର କ'ଣ ହବ? ଓ, ସ୍ତ୍ରୀ ବୋଧେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବ? ନାଇଁ ନାଇଁ ଭାଇ, ସ୍ତ୍ରୀ କୁଣ୍ଡେଇବନି, ମୁଁ ଟିକେ କୁଣ୍ଡେଇବି। କୋଉଟା ତମକୁ ବେଶୀ ପ୍ରାୟୋରିଟି ଦେଇଛି, କୋଉଟା ତମକୁ ବେଶୀ ମାନେ ହିରୋ ବନାଇଛି? ନାଇଁ, ମୁଁ ତ ଆକ୍ଚୁଆଲି ୟୁଟ୍ୟୁବର ୟୁଟ୍ୟୁବର, କିନ୍ତୁ ଶୋ ତ କରୁଛି, ବାହାର ଜାଗାରେ ଶୋ କରୁଛି, କିନ୍ତୁ ବେଶୀ ଦର୍ଶକଙ୍କ ଆଦୃତ ଯୋଉଠୁ ପାଇଛି ସେଟା ହେଲା ୟୁଟ୍ୟୁବ। ତେବେ ରାଜୁଙ୍କର ଜୀବନସାଥୀ କଥା ଯଦି ଆମେ ପଚାରିବାକୁ ଚାହିଁବା, ତ ରାଜୁ ମାନେ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ? ସେଇଟା ତ ଯିଏ ଜାତକ ଦେଖିବ ତ ଜାତକରେ ସବୁ ଲେଖା ହେଇଥାଏ କ'ଣ ହବ କ'ଣ ନାହିଁ, କିନ୍ତୁ ମୋର ସେମିତି କିଛି ଇଚ୍ଛା ସେ ଦିଗକୁ ଭାବିନି, ମାନେ ଜୀବନସାଥୀ ପର୍ଯ୍ୟନ୍ତ ଭାବିଛି, କିନ୍ତୁ ଲଭ୍ କେ ଆରେଞ୍ଜ ଭାବିନି, ଦେଖାଯାଉ କ'ଣ ଭବିଷ୍ୟତରେ କ'ଣ। ଫିର୍ ବି ଯେମିତି କରିକି ଜୀବନସାଥୀ କଥା ଭାବିଛ, ତ ଜୀବନସାଥୀ କ'ଣ ଭାବିଛ, କେଉଁ ଟାଇପ୍ର ଜୀବନସାଥୀ ହବ ଦରକାର? ନାଇଁ ନାଇଁ, ମାନେ ଭାବିଛ ନଥିଲେ କ'ଣ, ମାନେ ଯେମିତି ବାପା ମା ଥାଆନ୍ତି ସମସ୍ତେ, ଯେମିତି ସେମାନଙ୍କ ଗୋଟେ ଥାଏ ଯେ ଆମେ ଜନ୍ମ କରୁଛୁ ତ ସେ ବାହା ହବ, ତାର କିଛି ଆସିବେ ଯେଉଁମାନେ ଆଗାମୀ ପିଢ଼ି, ଆମେ ତାଙ୍କୁ ଦେଖିବୁ, ଅନେକ ଗୁଡ଼ା କଥା। ତ ସେସବୁ ଦୃଷ୍ଟିରୁ ବେଳେ ବେଳେ ଇଚ୍ଛା ହୁଏ ଯେ ଯେହେତୁ ବାପା ମା' ଜନ୍ମ କରିଛନ୍ତି, ତାଙ୍କ ପାଇଁ ଆଟଲିଷ୍ଟ ବାହା ହେବା ଦରକାର। ତଳେ ହ୍ୱାଟ୍ସଆପ୍ରେ ନମ୍ବର ଦେଇହବ? ନାଇଁ ନାଇଁ ସେ ମଜା କରି କହି, ତ ନାଇଁ ସେମିତି କିଛି ନାହିଁ, ତ ମାନେ ହବ ତ ଦେଖିବା କ'ଣ ହଉଛି ଆଗକୁ ବାପା ମା'। ଝିଅ ତମେ ଚାହୁଁଛ? ମୁଁ ସଦାବେଳେ ଚାହେଁ ମୋତେ ଯିଏ ସପୋର୍ଟ କରୁଥିବ,
ମିନ୍ସ ମୋ କାମକୁ ମୋ ଫ୍ୟାମିଲିକୁ ସେମିତି ସବୁ ପସନ୍ଦ।